ଆଜି 2021 ମସିହା ଅଗଷ୍ଟ ମାସ 26 ତାରିଖ ଗୁରୁବାର ସିଂହ ମାସ 10 ଦିନ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରେବତୀ ନକ୍ଷତ୍ର ମୀନ ରାଶିରେ ଚନ୍ଦ୍ର ଗଣ୍ଡ ଯୋଗ ବାଳବକରଣ ସନ୍ଧ୍ୟା 5:14 ଗତେ କୈଳବକରଣ ତୁଳା କୁମ୍ଭ ରାଶିର ଘାତବାର ଧନୁ ରାଶିର ଘାତଚନ୍ଦ୍ର ମୂଳା ନ ଖାଇଲେ ଭଲ ସନ୍ଧ୍ୟା 5:14 ପରେ ବେଲ ପଣସ ନ ଖାଇଲେ ଭଲ ଯୋଗିନୀ ନୈରତି ସନ୍ଧ୍ୟା 5:14 ପରେ ଦକ୍ଷିଣୀ ଯାତ୍ରା ନିଷେଧ ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ସୁସ୍ଥ ରହିବା ପାଇଁ ନିମନ୍ତ୍ରିତ ବ୍ୟାୟାମ କରନ୍ତୁ। ନୂଆ ଜିନିଷ କିଣିବା ଆଗରୁ ପୁରୁଣା ଜିନିଷର ଉପଯୋଗ କରନ୍ତୁ। ଜୀବନସାଥୀଙ୍କ ସହିତ କିଣାକିଣି ଆନନ୍ଦଦାୟକ ରହିବ। ଏହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ବୃଦ୍ଧି ଆସିବ। ଆପଣଙ୍କୁ ଆଜି ହିଁ ନିଜ ପ୍ରିୟାଙ୍କୁ ମନର କଥା ପ୍ରକାଶ କରିବାର ଆବଶ୍ୟକତା ଅଛି, କାରଣ କାଲିକୁ ବହୁତ ଡେରି ହୋଇଯିବ। କାର୍ଯ୍ୟର ପରିବର୍ତ୍ତନ କାରଣରୁ ଆପଣଙ୍କ ଲାଭ ମିଳିପାରେ। ସମୟର ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପାଇଁ ନିଜକୁ ଭାଗ୍ୟଶାଳୀ ଭାବୁଛନ୍ତି। ଏହି ସମୟର ଲାଭ ଉଠାନ୍ତୁ।